ନିଜ ହାତରେ କେବେ ବିରିୟାନୀ କରିଛ? ଯଦି ନ କରିଛ, ଏ ଭିଡ଼ିଓଟା ଶେଷ ଯାଏଁ ଦେଖ। ପ୍ରଥମେ ଟିକେ ହାଲକେଇକି ତେଲ ଦେଇଦେବା। ତାପରେ ଟିକେ ଗୋଟା ମସଲା ପକେଇଦେବା। ତା ଟିକେ ଖୁଡ଼ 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 କରିଦେବା। ତାପରେ ପକେଇବା ପିଆଜ। କ'ଣ ପକେଇବା? ବାଇଗଣ। ପିଆଜ। ପିଆଜ ଅଧା ସାରିଲା ପରେ ପକେଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଡ଼ି ସାରିଲା ପରେ ଟିକେ ଭଲରେ ଖୁଡ଼ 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 କରିଦେବା। ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏବେ ପକେଇବା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ପକେଇବା କ'ଣ? ବାଇଗଣ। ମେଥି ପତ୍ର। କି ପତ୍ର? ମେଥି ପତ୍ର। ବର୍ତ୍ତମାନ ମସଲା ରେଡ଼ି ହେଇଛି। ତାପରେ ପକେଇଦେବା ଅତର। କି ଅତର? ବିରିୟାନୀ ଅତର। ପରଫ୍ୟୁମ୍ ଅତର ପକେଇଦେବନି। ତାପରେ ଭଲ ଭାବରେ ଚିକେନଟାକୁ ଧୋଇକି ପକେଇଦେବା। ତାପରେ ଟିକେ ଖୁଡ଼ଖାଡ଼ କରିଦେଇକି କିଛି ସମୟ ପାଇଁ ସ୍ଲୋ ଆଞ୍ଚରେ ଦମ୍ ଦେଇଦେବା। ବର୍ତ୍ତମାନ ଚିକେନ ରେଡ଼ି। ତାପରେ ଆଉ ଗୋଟେ ଟବରେ ପାଣି ବସେଇଦେବା। ପାଣିରେ ଟିକେ ହାଲକେଇକି ଲୁଣ ଆଉ ଟିକେ ଗୋଲାପ ଜଳ, ଟିକେ କେଉଡ଼ା ଜଳ, ଗୋଟା ମସଲା ପକେଇଦେବା। ବିରିୟାନୀ ଚାଉଳଟାକୁ ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଥିବା। ପାଣିଟା ଗରମ ହେଇକି ଫୁଟିଲା ପରେ ସେଥିରେ ଏବେ ପକେଇବା ଚାଉଳ। ବର୍ତ୍ତମାନ ଚାଉଳ ହେଇଗଲାଣି। ଆଗରୁ ଥିବା ଚିକେନଟା ଉପରେ ଭାତ ଛାଣିକି ପକେଇଦେବା। ବର୍ତ୍ତମାନ ଛଣାଛଣି ସରିଗଲା। ଏବେ ଧନିଆ, ପୁଦିନା, କେଉଡ଼ା, ଗୋଲାପ ପକେଇଦେବା। ପିଆଜଟା ବ୍ରାଉନ୍ କଲର୍ ହେଇଗଲା ପରେ ଗ୍ଲୁକନ୍ ସହିତ ମିଶେଇକି ବିରିୟାନୀ ଉପରେ ପକେଇଦେବା। ଓମ୍ ସ୍ୱାହା ସ୍ୱାହା ସ୍ୱାହା। ରହିଲି ସାଙ୍ଗମାନେ, ବିରିୟାନୀ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ।